ଶାଗ ତୋଳା ଚାଲିଛି କି ମା? ହଁ କଣ ଭଜା ହବ ନା କଣ ଶାଗ ଖରଡା? ହୁଁ। ଆଉ ଶାଗ ଅମୃତଭଣ୍ଡା ବାଇଗଣ ହୁଁ। ତଳା ଜହ୍ନି ପକେଇକି ଶାଗ ଖରଡ଼ିବି ଗୁଣ୍ଡ ଦେଇକି। ହୁଁ ଛୋଟିଆ ଗଛରେ କେତେ ଶାଗ ହେଇଛି ଆଉ। ହଁ ଏଟା ହାଣି ଦେଇଥିଲୁ ମୂଳରୁ ହାଣି ଦେଇଥିଲୁ ଗଜୁରିକି ହେ ବାରିଆଡେ ନେଇକି ଲଗେଇଲୁ। ଆଉ ଏଇ ମୂଳରେ ଥିଲା ଟିକେ ଯେ ଏଟା ଗଜୁରିକି ହେଇଛି ବର୍ଷେ ହେଲା। ଏଇନା ତାହେଲେ ଶାଗ ଖରଡା ହବ ନାଇଁ କି? ହଁ ହଉ ଆଉ। ଭଜା ଭାଜି ସାଇଲିଣି ଶାଗ ଖରଡ଼ିବି ସେଠୁ ଛୁଆ ଖାଇବେ ସେଠୁ ଡାଲମା ଟିକେ ବସେଇବି ଆଉ ଚାଉଳ ପକେଇବି ରୋଷେଇ ଆଉ।